स्वागत करुच्छी आपको आईसीएस ट्यूस में प्रभात। देखो तो आम जो टारगेट है लाइफ स्टॉक इंस्टीट्यूट और स्टैटिस्टिकल बिल्डर सीरीज कंटिन्यू करते तो यहाँ हूँ आपर डे फोर अच्छी। तो देखो तो मैथ हमें मुझे अलरेडी कही रखुच्छे आप जो चैप्टर मुझे सब कवरअप करी जोटा कि नंबर सिस्टम रहा एच सी पी एल सीम रहा देन आप रेसीओ प्रपोर्सन रहा स्क्वायर एंड स्क्वायर रूट रहा प्रॉफिट लॉस एस आई सी आई ये सब मुझे अलरेडी कम्प्लीट कर सारी। तो आपंस विजिट करूँ देखो मुझे जो चैप्टर सब सारी नी जमी आप ट्रेन एंड टाइम रहा स्टैटिस्टिक्स रिलेटेड रहा आपर देन आम डिस्कसन करा बोर्ड एंड स्ट्रीम डिस्कसन करा। तो ये सरला मुझे पुणी रिभाइज करवा आरंभ करदेवि जोटा कि आपर सीरीयल व्वज आरंभ करदेवि जमीक आपर देखो ट्रेन एंड टाइम क्वेश्चन आप प्रिवियस टाइम आसी नाला कि आपत लाइफ स्टॉक इंस्टीट्यूट रिलेटेड अच्छे मे भी आसपा तो आम ये करीज भी कंटिन्यू कर। देखो आपंकर ओ ट्रिपल एस किसी भी ठीक ना कौ वर्ष कौन पकाउ तार ठीक भी ना। तो जब आप आर आई एक्जाम देखिए तो जानते प्रीवियस ईयर आपन ट्रिग्नोमेट्रिक आसी नाला कितना एथर आप ट्रिग्नोमेट्रिक आसी जाइए तो सेमती आप कौन आसो कौन ना तो सही अनसर्टन अच्छी। तो आम प्रायतः सिलेबस ही कवर करवा ट्राए कर आरिथमेटिक जहाँ जहाँ आपको प्रोवाइड करुच्छे तो आपको मोस्ट हेल्पफुल भिडियोटी रहा। तो यहाँ हूँ ट्रेन एंड टाइम पार्ट वन टू अच्छी जो आपने पार्ट वन देखी ना मोस्टली विजिट कर दिखाँ। तो बोथ पार्ट वन और पार्ट टू वीडियो मुझे टेलीग्राम में शेयर करदेव विथ आप किसी होमवर्क साथ ही। तो आपने प्राक्ट कले आप डेफिनेटली ये टाइप क्वेश्चन आपको एक्जाम देखा मिलजो। तो आम टेलीग्राम चैनल जॉइन करें कि डिस्क्रिप्शन बॉक्स में मुझे लिंक प्रोवाइड करी सेटर आप जॉइन करेंगे ना तो डायरेक्ट टेलीग्राम में सर्च करूँ आईसीएस टिप्स तो आपको देखा मिलजो आम चैनल। देखो तो चैनल अच्छी ग्रुप अच्छी तो आप दुटा जॉइन करेंगे जो दुटा जॉइन करेंगे ना तो चैनल जॉइन करेंगे। तो डे नक चलते भिडियोटी को स्टार्ट करवा। तो देखो क्लास स्टार्ट करने पूर्व मुझे किसी इंपोर्टेंट अच्छे तार रिलेटेड कहे। तो जब फास्ट वीडियो आप देखी ना फास्ट वीडियो जब आप देखी ना तो फास्ट से फास्ट पार्ट को विजिट करूँ आपको आई बटन यार लिंक आपको मिलजि नाइ तो आप डिस्क्रिप्शन बॉक्स में विजिट करी सेटर यार लिंक पाई। तो देखो आर किसी वैरायटी ऑफ क्वेश्चन अच्छे। तो फास्ट जो आम डिस्कसन करते टू रू थ्री टाइप वैरायटी ऑफ क्वेश्चन डिस्कसन करते। तो फास्ट कौन थी ट्रेन लेंथ होता से गोटे प्लाटफर्म क्रस कर ट्रेन लेंथ हो से गोटे पोल को क्रस करपर गोटे मैन को क्रस कर गोटे मैन गति करे मैन जाऊ से ट्रेन क्रस कर ए रिलेटेड आम डिस्कसन कर आज भिडियो डिस्कसन करवा आप दुटा ट्रेन परस्पर को कौन करेंगे क्रस करेंगे किंवा दुटा ट्रेन सेम डिरेक्शन दिज को पास करेंगे किंवा गोटे ट्रेन आ गोटे ट्रेन में बसी जात्री को पास कर ए टाइप क्वेश्चन आम आज डिस्कसन करवा। तो आपको पढ़ाक आपको फास्ट कौन दरकार नेट बा इफेक्टिव स्पीड दरकार जोटा कि नेट बा इफेक्टिव स्पीड दरकार। तो इफेक्टिव स्पीड अर्थ कौन मुझे कही रखुचे सपोज आप गोटे ट्रेन जाऊँ देन ये मझे करदे हाँ देखते ये कहे गोटे ट्रेन यहाँ हूँ ए यहाँ हूँ बी आउ गोटे ट्रेन सपोज अच्छे अपोजिट डिरेक्शन अच्छे यहाँ हूँ सी यहाँ हूँ डी। तो देखो जितेबाला ये दुज अपोजिट डिरेक्शन अच्छा मुझे कहली ट्रेन ए रीड हूँ एक्स आउ ट्रेन आर स्पीड हूँ वाई तेल एम जो अपोजिट डिरेक्शन अच्छा तो से नेट स्पीड के एक्स प्लस वाई जो सेम डिरेक्शन थे तो सेम डिरेक्शन थी कौन हो एक्स माइनस वाई यहाँ मन रखिए जितेबाला दुटा को से डिरेक्शन सेम थ दुटा ट्रेन रेल से नेट बा इफेक्टिव स्पीड के एक्स माइनस वाई जितेबाला से दुजर अपोजिट डिरेक्शन थी से नेट बा इफेक्टिव स्पीड कौन हो मिसीज दैट इज एक्स प्लस वाई हो। आउ गोटे कथा देखो आउ गोटे पॉइंट मार्क करेंगे जितेबाला दुटाक ट्रेन क्रॉस करेंगे इच अदर को सहीटा हूँ एक्चुअली से दुईज टोटाल दुज लेंथ को ही क्रॉस करेंगे सपोज मुझे ये ट्रेन लेंथ हूँ आप 100 मीटर आर लेंथ हूँ 80 मीटर तेल ये जिते दुज को क्रॉस करेंगे टोटाल के मीटर क्रॉस करेंगे ना 100 प्लस 80 180 मीटर क्रॉस करेंगे बुझे मुझे एग्जांपल सब कह देखो यहाँ हूँ आपंकर गोटे ट्रेन अच्छी बड़ा हाँ यहाँ हूँ आप ट्रेन अच्छी यहाँ हूँ आउ गोटे ट्रेन अच्छी। तो देखो यहाँ हूँ सी डी यहाँ हूँ ए वी ट्रेन तो यहाँ केतबले ये ट्रेन को क्रॉस करियो ना जितेबाला ये जो ट्रेन सेकेंड ट्रेन एंडटा फास्ट ट्रेन एंड रे आसी पहुँचे से मुझे कौन कह दुटा ट्रेन परस्पर को क्रॉस करे ताले फास्ट ट्रेन टोटल केते डिस्टेंस ताले कवर करे ना फास्ट ट्रेन ता डिस्टेंस कवर करियो विथ फास्ट ट्रेन भी डिस्टेंस कवर करियो फास्ट ट्रेन डिस्टेंस विथ सेकेंड ट्रेन डिस्टेंस टोटल डिस्टेंस जो दुई जन कवरअप कर यहाँ फास्ट मन रख। तापर आउ गोटे पॉइंट गोटे ट्रेन आउ गोटे ट्रेन ड्राइवर को खाली क्रॉस करियो किंबा से ट्रेन में बसी गोटे जात्री क्रॉस करियो तमान सपोज यहाँ मोर ए ट्रेन यहाँ अच्छे ये गोटे जात्रीटा बसीचे आउ ए ट्रेन क्रॉस करियर अच्छे
ତା ମାନେ ମୋତେ କହିଲି କି ସପୋଜ୍ ଏ ଟ୍ରେନ୍ର ଲେନ୍ଥ ହେଉଛି ମୋର 100 meters, ଏଇଟା ହେଉଛି ମୋର ଏ ଟ୍ରେନ୍, ଏଇଟା ହେଉଛି ବି ଟ୍ରେନ୍, ତାହେଲେ ଏ ଟ୍ରେନ୍ରେ ବି ଟ୍ରେନ୍ରେ ବସିଥିବା ଯାତ୍ରୀକୁ କ୍ରସ୍ କରିବ, ତା ମାନେ ଏ ଟ୍ରେନ୍ କେତେ ମିଟରରେ କ୍ରସ୍ କରିବ, ଓନ୍ଲି ଏ ଟ୍ରେନ୍ର ଲେନ୍ଥ ଯେତିକି ଥିବ ସେ ସେତିକି ମିଟରରେ ହିଁ ତାକୁ କ୍ରସ୍ କରିବ, ତାହେଲେ ସେ କେତେ ମିଟର ଡିଷ୍ଟାନ୍ସ ଯିବ ନା ଏ ଟ୍ରେନ୍ ତା ଟୋଟାଲ୍ ଡିଷ୍ଟାନ୍ସକୁ ହିଁ କଭର୍ କରିବ, କିନ୍ତୁ ଯେତେବେଳେ ଦୁଇଟା ଟ୍ରେନ୍ ପରସ୍ପରକୁ କ୍ରସ୍ କରିବେ ସେ ଦୁଇଟା ଟ୍ରେନ୍ ଟୋଟାଲ୍ ଡିଷ୍ଟାନ୍ସକୁ ହିଁ କ୍ରସ୍ କରିବ, ଏଇଟା ଫାଷ୍ଟ ମନେ ରଖନ୍ତୁ। ଯଦି ଟ୍ରେନ୍ରେ ବସିଥିବା କେବଳ ଗୋଟିଏ ଯାତ୍ରୀକୁ କ୍ରସ୍ କରୁଛି ତା ମାନେ କେବଳ ଗୋଟିଏ ଟ୍ରେନ୍ର ଲେନ୍ଥ ତାକୁ କ୍ରସ୍ କରିବ, ଏଇଟା ହେଉଛି ଆପଣଙ୍କର ବେସିକ୍ ପଏଣ୍ଟ, ଆକୁ ହିଁ ଆପଣମାନେ ଜାଣିବାର ଅଛି। ତ ଦେଖନ୍ତୁ କାଲିର ଆକ୍ଚୁଆଲି ଗୋଟେ କୋଶ୍ଚିନ୍ରେ ମୁଁ ଆପଣ ଗୋଟେ ଭୁଲ କହିଦେଇଥିଲି, ଯେଉଁଟାକି ବାଇ ମିଷ୍ଟେକ୍ଲି କହିଦେଇଥିଲି, ତ ଏମିତି ଭୁଲ ଆପଣ ଏକ୍ସାମ୍ ହେଲେ ଯେମିତି ନ କରନ୍ତି, କାରଣ ଏମିତି ଭୁଲ ପ୍ରାୟ ଆର୍ ଆଇ ଏକ୍ସାମ୍ କରିକି ଆସୁଛନ୍ତି, ଇଜି ଇଜି କୋଶ୍ଚିନ୍ ଥିଲା ତାକୁ ପିଲା ଭୁଲ କରିକି ହିଁ ଆସିଛନ୍ତି। ତ ଦେଖନ୍ତୁ କ'ଣ ଦେଇଛି, ଏ ଟ୍ରେନ୍ 240 meters ଲଙ୍ଗ ପାସେସ୍ ଏ ପୋଲ୍ ଇନ୍ 24 seconds, ହାଓ ଲଙ୍ଗ ୱିଟ୍ ଇଲ୍ ଟେକ୍ ଟୁ ପାସ୍ ଦ ପ୍ଲାଟଫର୍ମ ଇନ୍ 650 meters ଲଙ୍ଗ। ଗୋଟେ ଟ୍ରେନ୍ର ଲେନ୍ଥ ହେଇଛି କେତେ, 240 meters ଲଙ୍ଗ ପାସେସ୍ ଏ ପୋଲ୍ ଇନ୍ 24 seconds, ହାଓ ଲଙ୍ଗ ଇଟ୍ ୱିଲ୍ ଟେକ୍ ଦ ପ୍ଲାଟଫର୍ମ। ତ ଫାର୍ଷ୍ଟ ଦେଖନ୍ତୁ 250 meters ଲଙ୍ଗ ଅଛି ଟ୍ରେନ୍ର, କେତେ ସେକେଣ୍ଡରେ କ୍ରସ୍ କରୁଛି ଗୋଟେ ପୋଲ୍କୁ ନା 24 seconds, ତାହେଲେ 240 meters କ୍ରସ୍ କରୁଛି କେତେ ସେକେଣ୍ଡରେ, 24 seconds, ଏହାର ସ୍ପିଡ୍ କେତେ ହେଇଯିବ, 10 meters per second, ତାହେଲେ ଟ୍ରେନ୍ର ସ୍ପିଡ୍ କେତେ ହେଇଗଲା, 10 meters per second। ତ ସିଏ କ'ଣ କରୁଛି, ପ୍ଲାଟଫର୍ମକୁ କ୍ରସ୍ କରିବ, ପ୍ଲାଟଫର୍ମର ଲେନ୍ଥ ହେଉଛି କେତେ, 650, ତାହେଲେ ଯେହେତୁ ସେ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରୁଛି ତା ମାନେ ସେ ଟୋଟାଲ୍ କେତେ ଡିଷ୍ଟାନ୍ସକୁ କଭର୍ କରିବ, ନା ପ୍ଲାଟଫର୍ମର ଡିଷ୍ଟାନ୍ସ ପ୍ଲସ୍ ଟ୍ରେନ୍ର ଡିଷ୍ଟାନ୍ସ, ତାହେଲେ ଟୋଟାଲ୍ ସେ କେତେ ମିଟର କଭର୍ କରିବ, 650 + 240 ଇଜ୍ ଇକ୍ୱାଲ୍ ଟୁ 890, ତାହେଲେ ସେ ଟ୍ରେନ୍ଟା କେତେ ମିଟର କଭର୍ କରିବାର ଅଛି, 890 meters। ଯଦି 1 seconds ଯାଉଛି 10 meters, ତାହେଲେ 890 meters ଯିବା ପାଇଁ ତାକୁ କେତେ ସମୟ ଲାଗିବ, 89 seconds ଲାଗିବ, ତାହେଲେ ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଦେନ୍ ଦେଖିବା ବର୍ତ୍ତମାନ ଆପଣଙ୍କର ଦେଖିବା ଆଜିର କ୍ଲାସ୍ର ଫାଷ୍ଟ କୋଶ୍ଚିନ୍ ଦେଖିବା, ଯେଉଁଟାକି ହେଉଛି ଦୁଇଟା ଟ୍ରେନ୍ ରିଲେଟେଡ଼୍ ଆମେ ଡିସ୍କସନ୍ କରିବା। ଟୁ ଟ୍ରେନ୍ ଆର୍ ରନିଂ ଇନ୍ ଅପୋଜିଟ୍ ଡିରେକ୍ସନ୍ ୱିଥ୍ ସେମ୍ ସ୍ପିଡ଼। ତ ଦୁଇଟା ଟ୍ରେନ୍ କ'ଣ କରୁଛନ୍ତି, ଦୁଇଟା ଟ୍ରେନ୍ ରନିଂ ଇଚ୍ ଅଦର୍ ଇନ୍ ଅପୋଜିଟ୍ ଡିରେକ୍ସନ୍, ବୁଝିଲା, ୱିଥ୍ ଦ ସେମ୍ ସ୍ପିଡ଼। ଇଫ୍ ଦ ଲେନ୍ଥ ଅଫ୍ ଇଚ୍ ଟ୍ରେନ୍ ଇଜ୍ ଇକ୍ୱାଲ୍ ଟୁ 120 meters ଆଣ୍ଡ ଦେ କ୍ରସ୍ ଇଚ୍ ଅଦର୍ 12 seconds, ଦେନ୍ ଦ ସ୍ପିଡ଼ ଅଫ୍ ଦ ଟ୍ରେନ୍ ଇଜ୍ ଡ୍ୟାସ୍ ଇନ୍ କିଲୋମିଟର ପର୍ ଆୱାର। ଦେଖନ୍ତୁ ବଢ଼ିଆ କୋଶ୍ଚିନ୍ ଅଛି, କିଛି ନାହିଁ, ଆ ରିଲେଟେଡ଼୍ ଆଉ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ କହିବି, ଆପଣମାନେ ଆକୁ କିପରି କରିବେ। ଦେଖନ୍ତୁ ଦୁଇଟା ଟ୍ରେନ୍ କ'ଣ ଅଛନ୍ତି, ସେମାନଙ୍କର ଡିରେକ୍ସନ୍ ଅପୋଜିଟ୍ ଡିରେକ୍ସନ୍ ଗତି କରୁଛନ୍ତି, ସେମାନଙ୍କର ଲେନ୍ଥ ଦେଇଦେଇଛି ଏ ଜାଗାରେ କେତେ, 120 meters ଦୁଇ ଜଣଙ୍କ ଲେନ୍ଥ ଦେଇଦେଇଛି, ତାହେଲେ ଯେହେତୁ ଦୁଇଟା ଟ୍ରେନ୍ ଦୁଇ ଜଣଙ୍କୁ କ୍ରସ୍ କରୁଛନ୍ତି ଇଚ୍ ଅଦର୍କୁ, ତାହେଲେ ସେ ଟୋଟାଲ୍ କେତେ ଡିଷ୍ଟାନ୍ସ କଭର୍ କରିବେ, ନା 120 + 120 କେତେ ହେଇଯିବ ଆପଣଙ୍କର, 240 meters କ୍ରସ୍ କରିବେ, ତାହେଲେ ସେ ଟୋଟାଲ୍ କେତେ ମିଟର କ୍ରସ୍ କରିବେ, 240 meters କ୍ରସ୍ କରୁଛନ୍ତି, କିନ୍ତୁ କେତେ ସେକେଣ୍ଡରେ, ନା 12 seconds କ୍ରସ୍ କରୁଛନ୍ତି, ତାହେଲେ ସେମାନଙ୍କର ନେଟ୍ ବା ଇଫେକ୍ଟିଭ୍ ସ୍ପିଡ଼୍ କେତେ ହେଇଯିବ। ଦେଖନ୍ତୁ ଏ ଦୁଇଟା ଯେହେତୁ ଅପୋଜିଟ୍ ଡିରେକ୍ସନ୍ ଅଛନ୍ତି, ତାହେଲେ ଏମାନଙ୍କ ସ୍ପିଡ଼୍ ମିଶିଯିବ, ଏ ଜାଗାରେ ଦେଇଛି କି ସେମାନଙ୍କ ସ୍ପିଡ଼୍ ମଧ୍ୟ ସେମ୍ ଅଛି, ତାହେଲେ ମୁଁ ଏଇ ଯେଉଁ ଟୋଟାଲ୍ ଡିଷ୍ଟାନ୍ସ 240 meters କଭର୍ କରୁଛନ୍ତି କେତେ ସେକେଣ୍ଡରେ, 12 seconds, ତାହେଲେ ସେମାନଙ୍କର ନେଟ୍ ସ୍ପିଡ଼୍ କେତେ ହେଇଯିବ, ନା 240 / 12, ତାକୁ ସିମ୍ପ୍ଲିଫାଏ କଲେ ମୋର ଆନ୍ସର୍ କେତେ ହେଇଯିବ, ନା 20 meters per second। ତ ଏଇ ଯେଉଁ 20 meters per second, ତା ମାନେ ଦୁଇଟା ଟ୍ରେନ୍ର ଇଫେକ୍ଟିଭ୍ ସ୍ପିଡ଼୍ ହେଉଛି କେତେ, 20 meters per second, ଯେହେତୁ ଅପୋଜିଟ୍ ଡିରେକ୍ସନ୍ ଅଛନ୍ତି, ତାହେଲେ ମୁଁ କହିଲି ଗୋଟେ ଟ୍ରେନ୍ର ସ୍ପିଡ଼୍ ହେଉଛି ଏକ୍ସ, ଆଉ ଗୋଟେ ଟ୍ରେନ୍ର ସ୍ପିଡ଼୍ ହେଉଛି ଏକ୍ସ, ତାହେଲେ ଏମାନଙ୍କ ନେଟ୍ ସ୍ପିଡ଼୍ କେତେ ହେଇଯିବ, 2x, ତ ଏମାନଙ୍କ ନେଟ୍ ସ୍ପିଡ଼୍ କେତେ ହେଇଗଲା, 2x, ତାହେଲେ ଜଣଙ୍କର ସ୍ପିଡ଼୍ କେତେ ହେଇଯିବ, ନା ଏକ୍ସର ଭ୍ୟାଲୁ ହେଇଯିବ ମୋର କେତେ, 10 meters per second। ତ ଏକ୍ସର ସ୍ପିଡ଼୍ ମୋର ହେଇଗଲା କେତେ, 10 meters per second, ତାହେଲେ 10 meters per secondକୁ ମୁଁ କ'ଣ କରିବାର ଅଛି, କିଲୋମିଟର ପର୍ ଆୱାରରେ କନଭର୍ଟ କରିବାର ଅଛି। ତ ମୁଁ କ'ଣ କରିବି, ଏଥିରେ ଗୋଟେ 18/5 ଗୋଟେ ମଲ୍ଟିପ୍ଲାଏ କରିଦେବି, ତାହେଲେ ସିମ୍ପ୍ଲିଫାଏ କଲେ ଆପଣଙ୍କର ଆନ୍ସର୍ କେତେ ହେଇଯିବ, 36, ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଦେଖନ୍ତୁ ଆପଣ ଭୁଲରେ ବି କରିବେନି, ଯେଉଁଠି ଆପଣଙ୍କର 20 meters per second ଆସିଲା ତାକୁ ଡାଇରେକ୍ଟ ଆପଣମାନେ କନଭର୍ଟ କରିବେ ନାହିଁ, କାରଣ ସେଇଟା ହେଉଛି ଆପଣଙ୍କର ନେଟ୍ ଇଫେକ୍ଟିଭ୍ ସ୍ପିଡ଼୍ ହେଉଛି କ'ଣ, ଦୁଇଟା ଟ୍ରେନ୍ର, ତାହେଲେ ଗୋଟେ ଟ୍ରେନ୍ର କ'ଣ ହେବ, ଯେହେତୁ ଦୁଇଟା ଟ୍ରେନ୍ ସେମ୍ ସ୍ପିଡ଼୍ ଅଛି, ତାହେଲେ ଗୋଟେ ଟ୍ରେନ୍ ଆପଣମାନେ ବାହାର କରିପାରିବେ। ତ ଏ ଜାଗାରେ ଆପଣ ଗୋଟେ ଛୋଟିଆ କୋଶ୍ଚିନ୍, ଯେଉଁଟାକି କମେଣ୍ଟ ୱାର୍କ ଆକାରରେ କହୁଛି ମୁଁ ଆପଣଙ୍କୁ, ତ ବର୍ତ୍ତମାନ ମୋତେ କୁହନ୍ତୁ, ଯଦି ଦୁଇଟାକ ଟ୍ରେନ୍ ସେମ୍ ସ୍ପିଡ଼୍ରେ ଯାଆନ୍ତି ଏବଂ ସେମ୍ ଡିରେକ୍ସନ୍ରେ ଯାଆନ୍ତି, ସେମାନଙ୍କର ଲେନ୍ଥ ମଧ୍ୟ ସେମ୍ ଥାଏ, ତାହେଲେ ପରସ୍ପରକୁ କେତେ ସେକେଣ୍ଡରେ କ'ଣ କରିବେ, ନା କ୍ରସ୍ କରିବେ, ଏହାର ଆନ୍ସର୍ ଆପଣମାନେ
सिली क्वेश्चन अच्छे यार आंसर आप डेफिनेटली कमेंट बॉक्स में जनइबे देखो देन देखिए आप नेक्स्ट क्वेश्चन तो नेक्स्ट क्वेश्चन कौन दे टू ट्रेन इच अफ 100 meter लंग मुविंग इन अपोजिट डिरेक्शन से ही कथा दुटा ट्रेन कौन देच अफ लेंथ 100 meter लंग मुविंग इन अपोजिट डिरेक्शन क्रॉस इच अदर इन 8 seconds इफ वन मुविंग ट्वाइस डैश द फास्ट अफ द अदर देन द स्पीड अफ द फास्ट ट्रेन इज डैश देखो से जगह देखा सेम स्पीड ए जगह देखे आपको डिफरेन्स स्पीड दे दी ए टाइप क्वेश्चन को आपने करेंगे किपर तो देखो फास्ट मुझे जगह एक्जामपल दूसरी यहाँ हूँ गोटे ट्रेन आर लेंथ हूँ 100 meter ये हूँ आउ गए ट्रेन आर लेंथ हूँ मन कर 100 meter आर स्पीड हूँ एक्स कितु आर स्पीड के 2x या नेट स्पीड के एक्स प्लस 2x दैट इज 3x बुझेगा कि ना कहतु ताल से टोटल केते डिस्टेंस कवर करेंगे ना 100 + 100 टोटल केते डिस्टेंस कवर करेंगे 200 meter कवर करेंगे केते सेकेंड 200 meter कवर कर 8 seconds रे ताले एमानकर सिंप्लीफाई गले आपनकर आंसर केते बाहर जीवो 25 meter पर सेकेंड ताले से ट्रेन रो इफेक्टिव स्पीड हो गला केते 25 meter पर सेकेंड दुईटा ट्रेन रो इफेक्टिव स्पीड केते हो गला 25 meter पर सेकेंड तो 25 meter पर सेकेंड मु कोन करबी किलोमीटर पर आवर कन्वर्ट करी ताले कौन मल्टीप्लाई करी 18/5 को मल्टीप्लाई करी सिंप्लीफाई कर देले आपन के 18 × 5 = 90 किलोमीटर पर आवर तो देखो ये जगह आपन मन डाउट रही जाऊ थी मुझे कही जदि किलोमीटर पर आवर थी आप जगह कौन करेंगे 5/18 मल्टीप्लाई करेंगे जेहेतु मीटर पर सेकेंड अच्छे आपने कौन करेंगे 18/5 को मल्टीप्लाई करेंगे ताल आपंकर से दुईटा ट्रेन इफेक्टिव स्पीड के 90 किलोमीटर पर आवर तो आप जगह बाहर करते से इफेक्टिव स्पीड के 3x ताले 3x वैल्यू हो जाए आपत 90x वैल्यू हो जाए आपस तो गोटे ट्रेन स्पीड हूँ 30 आ गोटे ट्रेन स्पीड हो जाए 60 तो एम फास्टर ट्रेन किए ना 60 किलोमीटर पर आवर ऑप्शन सी हो राइट आंसर देन देखिए आपंकर नेक्स्ट क्वेश्चन तो नेक्स्ट क्वेश्चन कौन दे देखो से टाइप क्वेश्चन आप टिके मॉडिफाई कर दीजिए टू ट्रेन ऑफ इक्वल लेंथ आर रनिंग ऑन अ पैरेलल लाइंस इन सेम डायरेक्शन एट 46 km/h एंड 36 km/h तो फास्टर ट्रेन पासेस द स्लोअर ट्रेन इन 36 seconds देन द लेंथ ऑफ ईच ट्रेन इज इक्वल टू के तो देखो ये जगह कौन दे इन सेम डायरेक्शन आपको फास्ट देखार अच्छे डायरेक्शन कौ डायरेक्शन में जाऊँ वन्स डायरेक्शन बाहरी गला आंसर इजिली बाहर कर पारे तो ये हूँ आप गोटे ट्रेन टू ट्रेन सर इक्वल लेंथ ओके बर्तमान आम इक्वल लेंथ ही जी किसी असुविधा नहीं धीरे धीरे इक्वल लेंथ भी आपंकर चेंज हो देखो मुझको पूरा लोअर लेवल नौ आपत इजिली आपको काल्कुलेसन करेंगे है पूरा इजी क्वेश्चन अच्छे वन्स बुझीगले आप मजा लगे तो ये हूँ आप सेम डायरेक्शन जाऊँगी गोटे जापर 46 km/h आउट जाऊँ आप 36 km/h तेल एम नेट बा इफेक्टिव स्पीड के 10 km/h 10 km/h को कौन करी मीटर पर सेकेंड में कन्वर्ट करी तो 10 km/h को मीटर पर सेकेंड कन्वर्ट कले मोर के मल्टीप्लाई करी 5/18 सिंप्लीफाई कले मोर के 25/9 बुझेगा ताल गोटे ट्रेन 9 seconds जाऊँ के 25 meter ताल 36 seconds जीव के मीटर 100 meter 36 seconds जीव के मीटर 100 meter बुझेगा कि ना कहतु ताल गोटे ट्रेन कौन कर 36 seconds जाऊँ के मीटर 100 meter ताल ये जो 100 meter मुझे कौन कही ना से ट्रेन कौन करेंगे दुईज लेंथ को कवरअप करेंगे तो दुईज लेंथ के मिसिके ना 100 meter ताल जनक लेंथ के 50 meter ऑप्शन ए हो राइट आंसर दुईटा ट्रेन यहाँ हूँ गोटे ट्रेन आउ गोटे हूँ आप दुटा ट्रेन तो ये दुटा ट्रेन परस्पर के क्रस कर जो आर एंड साथी आर एंड इक्वाल मिसीज ये फास्ट ट्रेन रेड साथ जो आ सेकेंड ट्रेन रेड आरंभ हम तेल से आप कौन कर क्रस इज अदर कर रईट आन्सर केपसन ए हो रईट आन्सर देन देखिए आप नेक्स्ट क्वेश्चन कौन दे टू ट्रेन्स 140 meter एंड 160 meter लंग रनिंग एट ए स्पीड अफ 60 km/h एंड 40 km/h रेस्पेक्टिवली इन अपोजिट डायरेक्शन देखो ये जगह कौन है आपंकर लेंथ भी इक्वल हो गला ए लेंथ भी अलग अलग हो गला स्पीड भी अलग अलग हो गला देखिए कौन अपोजिट डायरेक्शन जाउछन ताहले से ट्रेन को केते सेकेंड क्रॉस करिए इच अदर है फास्ट देखु यहाँ हूँ आप गोटे ट्रेन यहाँ हूँ आ गोटे ट्रेन आर लेंथ हूँ 140 आर लेंथ हूँ 160 ताल एम टोटाल केते डिस्टेंस कवर करेंगे ना सर 300 meter कवर करेंगे बुझेगा तेल एम अपोजिट डायरेक्शन अच्छे इफेक्टिव स्पीड के
ଦେଖନ୍ତୁ କ'ଣ ଦେଇଛି, ଟୁ ଟେନ୍ସ ଆର୍ ଅପୋଜିଟ୍ ଡିରେକ୍ସନ୍, ତ ଇଫେକ୍ଟିଭ୍ ସ୍ପିଡ଼୍ ହେଇଯିବ ଆପଣଙ୍କର 100 କିଲୋମିଟର ପର୍ ଆୱାର୍। ତ 100 କିଲୋମିଟର ପର୍ ଆୱାର୍କୁ ମୋତେ କ'ଣ କରିବାର ଅଛି, ମିଟର ପର୍ ସେକେଣ୍ଡରେ କନଭର୍ଟ କରିବାର ଅଛି। ତାହେଲେ ଆକୁ ସିମ୍ପ୍ଲିଫାଏ କଲେ ଆପଣଙ୍କର କେତେ ହେଇଯିବ, 9, ଏଇଟା ହେଇଯିବ ଆପଣଙ୍କର କେତେ, 50, 250/9, ତାହେଲେ 250/9 ମିଟର ପର୍ ସେକେଣ୍ଡ, ବୁଝିଲା। ତା ମାନେ ସେ ଟ୍ରେନ୍ର ସ୍ପିଡ଼୍ ଅଛି କେତେ, ଇଫେକ୍ଟିଭ୍ ସ୍ପିଡ଼୍ 250/9 ମିଟର ପର୍ ସେକେଣ୍ଡ। ତାହେଲେ ଆପଣ ଟୋଟାଲ୍ ଡିଷ୍ଟାନ୍ସ କେତେ କଭର୍ କରିବାର ଅଛି, 300 ମିଟର କଭର୍ କରିବାର ଅଛି। ଟୋଟାଲ୍ କେତେ କଭର୍ କରିବାର ଅଛି, 300 ମିଟର। ତ ଦେଖନ୍ତୁ ଆପଣ କ'ଣ କରୁଛି, 250 ମିଟର କଭର୍ କରୁଛି କେତେ ସେକେଣ୍ଡରେ, 9 ସେକେଣ୍ଡରେ। ତାହେଲେ 300 ମିଟର କଭର୍ ଅପ୍ କରିବେ କେତେ ସେକେଣ୍ଡରେ, 9/250 × 300। ତାକୁ ସିମ୍ପ୍ଲିଫାଏ କଲେ ଆପଣଙ୍କର ଆନ୍ସର୍ କେତେ ହେଇଯିବ, ତ 5ରେ କାଢ଼ିଲେ ଆପଣଙ୍କର 5 ଆସିବ, 5ରେ କାଢ଼ିଲେ 6 ଆସିବ, 954/5। ଆକୁ ସିମ୍ପ୍ଲିଫାଏ କଲେ ଆପଣଙ୍କର ଆସିବ କେତେ, 10.8। ଅପସନ୍ ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଦେନ୍ ଦେଖିବେ ଆପଣଙ୍କର ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି, ନା ଟୁ ଟ୍ରେନ୍ ଆର୍ ମୁଭିଂ ଇନ୍ ଅପୋଜିଟ୍ ଡିରେକ୍ସନ୍ ଆଟ୍ 60 କିଲୋମିଟର ପର୍ ଆୱାର୍ ଆଣ୍ଡ 90 କିଲୋମିଟର ପର୍ ଆୱାର୍, ଦ ଲେନ୍ଥ ଅଫ୍ ଦ ଟ୍ରେନ୍ସ ଆର୍ 1.10 କିଲୋମିଟର ଆଣ୍ଡ 0.9 କିଲୋମିଟର, ଦେନ୍ ଦ ଟାଇମ୍ ଟେକେନ୍ ବାଇ ଦ ସ୍ଲୋ ଟ୍ରେନ୍ ଟୁ କ୍ରସ୍ ଦ ଫାଷ୍ଟ ଟ୍ରେନ୍ ଇନ୍ ସେକେଣ୍ଡ ଇଜ୍ କଲ୍ ଟୁ ଦେଖ। ସେ ଟାଇପ୍ର କୋଶ୍ଚିନ୍ ଅଛି, ସେମ୍ ଟାଇପ୍ର କୋଶ୍ଚିନ୍ ଅଛି, ଏହାର ଆନ୍ସର୍ ମୁଁ ଆପଣଙ୍କୁ କରୁନାହିଁ, ଏହାର ଆନ୍ସର୍ ଆପଣ ଡେଫିନେଟ୍ଲି କମେଣ୍ଟ ବକ୍ସରେ ଜଣେ। ପୁରା ଇଜି କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଯାହା ଅଛି ଏ କୋଶ୍ଚିନ୍ ଡାଇରେକ୍ଟ ସେମ୍ ଟୁ ସେମ୍ ଅଛି। ଦେନ୍ ଦେଖିବା ଆପଣଙ୍କ ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି, ଏ ଟ୍ରେନ୍ 270 ମିଟର ଲଙ୍ଗ ରନିଂ ଆଟ୍ ଦ ସ୍ପିଡ଼୍ ଅଫ୍ 120 କିଲୋମିଟର କ୍ରସ୍ ଆନାଦର ଟ୍ରେନ୍ ରନିଂ ଆଟ୍ ଦ ଅପୋଜିଟ୍ ଡିରେକ୍ସନ୍ ଆଟ୍ ଦ ସ୍ପିଡ଼୍ ଅଫ୍ 80 କିଲୋମିଟର ପର୍ ଆୱାର୍ ଇନ୍ 9 ସେକେଣ୍ଡ, ହ୍ୱାଟ୍ ଇଜ୍ ଦ ଲେନ୍ଥ ଅଫ୍ ଦ ଅଦର ଟ୍ରେନ୍। ବଢ଼ିଆ କୋଶ୍ଚିନ୍। ତ ଏଇ ଜାଗାରେ ଆପଣଙ୍କର ଗୋଟେ ଟ୍ରେନ୍ର ଲେନ୍ଥ ଦେଇଦେଇଛି, ଆଉ ଗୋଟେ ଟ୍ରେନ୍ର ଲେନ୍ଥ ଦେଇନି, କିନ୍ତୁ ସେ ଦୁଇ ଜଣ କ୍ରସ୍ କରୁଛନ୍ତି କେତେ ସେକେଣ୍ଡରେ, 9 ସେକେଣ୍ଡରେ କ୍ରସ୍ କରୁଛନ୍ତି। ଦେଖନ୍ତୁ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ୱାଇଜ୍ ନେଉଛି, ଆପଣଙ୍କୁ ମଧ୍ୟ ଇଜି ବି ଲାଗୁଥିବ, ହେଲା। ତ ଦେଖନ୍ତୁ ସେମାନଙ୍କର ଇଫେକ୍ଟିଭ୍ ସ୍ପିଡ଼୍ ମୋତେ ବାହାର କରିଅଛି, ଗୋଟେ ହେଉଛି 120 କିଲୋମିଟର ପର୍ ଆୱାର୍, ଆଉ ଗୋଟେ ହେଉଛି 80 କିଲୋମିଟର ପର୍ ଆୱାର୍। କେଉଁ ଡିରେକ୍ସନ୍ ଅଛନ୍ତି, ଅପୋଜିଟ୍ ଡିରେକ୍ସନ୍ ଅଛି। ସେମାନଙ୍କ ଇଫେକ୍ଟିଭ୍ ସ୍ପିଡ଼୍ କେତେ ହେଇଯିବ, ମିଶିଯିବ, ଦ୍ୟାଟ୍ ଇଜ୍ 200 କିଲୋମିଟର ପର୍ ଆୱାର୍। କେତେ ହେଇଯିବ, 200 କିଲୋମିଟର ପର୍ ଆୱାର୍। ତ ଏଇ 200 କିଲୋମିଟର ପର୍ ଆୱାର୍କୁ ସେ କେତେ ସେକେଣ୍ଡରେ କ୍ରସ୍ କରୁଛନ୍ତି, 9 ସେକେଣ୍ଡରେ କ୍ରସ୍ କରୁଛନ୍ତି। ତ ଦେଖନ୍ତୁ ସେମାନଙ୍କ ସ୍ପିଡ଼୍ ହେଉଛି କେତେ, 200 କିଲୋମିଟର ପର୍ ଆୱାର୍, ଭୁଲ କହିଲେ, ସେମାନଙ୍କ ସ୍ପିଡ଼୍ ହେଉଛି କେତେ, 200 କିଲୋମିଟର ପର୍ ଆୱାର୍। 200 କିଲୋମିଟର ପର୍ ଆୱାର୍କୁ ମୋତେ କ'ଣ କରିବାର ଅଛି, ମିଟର ପର୍ ସେକେଣ୍ଡରେ କନଭର୍ଟ କରିବାର ଅଛି। ତାକୁ ସିମ୍ପ୍ଲିଫାଏ କଲେ କେତେ ହେଇଯିବ, 500/9 ମିଟର ପର୍ ସେକେଣ୍ଡ, 500/9 ମିଟର ପର୍ ସେକେଣ୍ଡ। କିନ୍ତୁ ଏ ଜାଗାରେ କ'ଣ ଦେଇଛି, ସେ କ୍ରସ୍ କରୁଛନ୍ତି କେତେ ସେକେଣ୍ଡରେ, 9 ସେକେଣ୍ଡରେ। ତା ମାନେ ଦେଖନ୍ତୁ ଏ ଜାଗାରେ ବି ଆମର ଆସୁଛି 500/9 ମିଟର ପର୍ ସେକେଣ୍ଡ, ଗୋଟେ ସେକେଣ୍ଡରେ ଯାଉଛି ଏତିକି ଡିଷ୍ଟାନ୍ସ। ତାହେଲେ 9 ସେକେଣ୍ଡରେ ଯିବ କେତେ ମିଟର, 500 ମିଟର ଯିବ। 9 ସେକେଣ୍ଡରେ କେତେ ମିଟର ଯିବ, 500 ମିଟର। ତାହେଲେ ଯେଉଁ 500 ମିଟର ଯିବ, ସେ ହେଉଛନ୍ତି କ'ଣ, ନା ଦୁଇଟା ଟ୍ରେନ୍ର ଟୋଟାଲ୍ ଲେନ୍ଥ। ତ ଦୁଇଟା ଟ୍ରେନ୍ର ଲେନ୍ଥ ହେଉଛି କେତେ ମିଟର, 500 ମିଟର। ଗୋଟେ ଟ୍ରେନ୍ର ଲେନ୍ଥ ହେଉଛି କେତେ, 270। ତାହେଲେ ଆଉ ଗୋଟେ ଟ୍ରେନ୍ର ଲେନ୍ଥ ହେଇଯିବ କେତେ, 500-270 ଇଜ୍ ଇକ୍ୱାଲ୍ ଟୁ 230। ତାହେଲେ ଆଉ ଗୋଟେ ଟ୍ରେନ୍ର ଲେନ୍ଥ ହେଇଯିବ କେତେ, 230। ତାହେଲେ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି, ଟୁ ଗୁଡ୍ସ ଟ୍ରେନ୍ସ ଇଚ୍ ଅଫ୍ 5 ମିଟର ଲଙ୍ଗ ଆର୍ ରନିଂ ଇନ୍ ଅପୋଜିଟ୍ ଡିରେକ୍ସନ୍ ଅନ୍ ଅ ପାରାଲେଲ୍ ଟ୍ରାକ୍, ଦେୟାର ସ୍ପିଡ଼୍ ଆର୍ 45 କିଲୋମିଟର ପର୍ ଆୱାର୍, 35 କିଲୋମିଟର ପର୍ ଆୱାର୍। ଫାଇଣ୍ଡ ଦ ଟାଇମ୍ ଟେକେନ୍ ବାଇ ଦ ସ୍ଲୋୟର୍ ଟ୍ରେନ୍ ଟୁ ପାସ୍ ଦ ଡ୍ରାଇଭର୍ ଅଫ୍ ଦ ଫାଷ୍ଟର୍ ଟ୍ରେନ୍। ବଢ଼ିଆ କୋଶ୍ଚିନ୍ ଅଛି, କ'ଣ ଦେଇଛି, ଫାଇଣ୍ଡ ଦ ଟାଇମ୍ ଟେକେନ୍ ବାଇ ଦ ସ୍ଲୋୟର୍ ଟ୍ରେନ୍ ଟୁ ଦ ପାସ୍ ଦ ଡ୍ରାଇଭର୍ ଅଫ୍ ଦ ଫାଷ୍ଟର୍ ଟ୍ରେନ୍। ଦେଖନ୍ତୁ କ'ଣ କରିଛି, ଅପୋଜିଟ୍ ଡିରେକ୍ସନ୍ରେ ଯାଇଛି, କେଉଁ ଡିରେକ୍ସନ୍ରେ, ଅପୋଜିଟ୍ ଡିରେକ୍ସନ୍ରେ ଯାଇଛି। ତ ସେମାନଙ୍କର ଇଫେକ୍ଟିଭ୍ ସ୍ପିଡ଼୍ କେତେ ହେଇଯିବ ମୋତେ ଏଇ ଜାଗାରେ କୁହନ୍ତୁ, 45+30 ଇଜ୍ ଇକ୍ୱାଲ୍ ଟୁ 75 କିଲୋମିଟର ପର୍ ଆୱାର୍। ତ 75 କିଲୋମିଟର ପର୍ ଆୱାର୍କୁ ମୋତେ ମିଟର ପର୍ ସେକେଣ୍ଡରେ ଫାଷ୍ଟ କନଭର୍ଟ କରିବାର ଅଛି, 75 କିଲୋମିଟର ପର୍ ଆୱାର୍କୁ ମିଟର ପର୍ ସେକେଣ୍ଡରେ ମୁଁ କନଭର୍ଟ କରିବାର ଅଛି। ତାକୁ 3ରେ କାଟିଲେ ହେଇଯିବ ଆପଣଙ୍କର କେତେ, 25, 3ରେ କାଟିଲେ ହେଇଯିବ ଆପଣଙ୍କର 6, ଦେନ୍ ଏଇଟା ହେଇଯିବ ଆପଣଙ୍କର 125/6 ମିଟର ପର୍ ସେକେଣ୍ଡ। ତାହେଲେ ସେମାନଙ୍କର ସ୍ପିଡ଼୍ ହେଇଗଲା କେତେ, 125/6 ମିଟର ପର୍ ସେକେଣ୍ଡ। ଏଇଟା ହେଇଗଲା ଆପଣଙ୍କର କ'ଣ, ଇଫେକ୍ଟିଭ୍ ସ୍ପିଡ଼୍। ମନେ ରଖନ୍ତୁ 125/6, ଦେଖନ୍ତୁ ବ୍ଲାକ୍ବୋର୍ଡ଼ ହେଇଥିଲେ ଟିକିଏ ବେଟର୍ ହେଇଥାନ୍ତା, ସ୍କ୍ରିନ୍ରେ ସବୁଯାକ ଲେଖିବାକୁ ଟିକିଏ ଅସୁବିଧା ହେଉଛି। ଦେନ୍ କ'ଣ ଦେଇଛି, ଫାଇଣ୍ଡ ଦ ଟାଇମ୍ ଟେକେନ୍ ବାଇ ଦ ସ୍ଲୋୟର୍ ଟ୍ରେନ୍ ଟୁ ପାସ୍ ଦ ଫାଷ୍ଟର୍ ଡ୍ରାଇଭର୍। ମୁଁ ଆପଣଙ୍କୁ କହିଲି କ'ଣ,
ଯଦି ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍ର ଡ୍ରାଇଭର୍କୁ ପାସ୍ କରୁଛି କିମ୍ବା ସେଥିରେ ବସିଥିବା ଗୋଟେ ଲୋକକୁ ପାସ୍ କରୁଛି, ତାହେଲେ ଯେଉଁ ଟ୍ରେନ୍ ପାସ୍ କରୁଛି ସେ ଓନ୍ଲି ତାରି ଲେନ୍ଥକୁ ହିଁ ପାସ୍ କରିବ। ତାହେଲେ ଇଏ କେତେ ମିଟର ପାସ୍ କରିବ? 500 meters ପାସ୍ କରିବ। ତାହେଲେ ଏମାନଙ୍କର ସ୍ପିଡ୍ ହେଉଛି କେତେ? 125/6 km/h। 125/6 km/h। ତାହେଲେ ମୁଁ ଆକୁ କ'ଣ କରିବି? ରିଭର୍ସ କରିଦେଲେ ମୋର ଆନ୍ସର୍ ମୁଁ ଅଟୋମେଟିକ୍ ପାଇଯିବି। ଦ୍ୟାଟ୍ ଇଜ୍ ହେଇଯିବ ଆପଣଙ୍କର କେତେ? 125/6 × 24। ତା'ମାନେ ଆପଣଙ୍କ ସ୍ପିଡ୍ କେତେ ସେକେଣ୍ଡ ଲାଗିବ? 24 seconds ଲାଗିବ। ବୁଝିଲା? ତ ଦେଖନ୍ତୁ ମୁଁ ଆଉ ଥରେ କହି ରଖୁଛି, ତା'ର ସ୍ପିଡ୍ ହେଉଛି କେତେ? 16 seconds ଯାଉଛି କେତେ? ଦେଖନ୍ତୁ 125 meters ଯିବାକୁ ଟାଇମ୍ ଲାଗୁଛି କେତେ? 6 seconds। 1 meter ଯିବା ପାଇଁ ଟାଇମ୍ ଲାଗିବ କେତେ? 6/125। ତାହେଲେ 500 meters ଯିବା ପାଇଁ ଟାଇମ୍ ଲାଗିବ କେତେ? ×500। କଟାକଟି କରିଦିଅନ୍ତୁ, ଆପଣଙ୍କର କେତେ ହେଇଗଲା? 4×6=24 seconds। ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ କ'ଣ ଦେଇଛି ମୋତେ କୁହନ୍ତୁ। 2 trains ଅଫ୍ ଇକ୍ୱାଲ ଲେନ୍ଥ ଟେକ୍ 10 seconds ଆଣ୍ଡ 15 seconds ରେସ୍ପେକ୍ଟିଭଲି ଟୁ କ୍ରସ୍ ଏ ଟେଲିଗ୍ରାଫ ପୋଷ୍ଟ। ଇଫ୍ ଦ ଲେନ୍ଥ ଅଫ୍ ଇଚ୍ ଟ୍ରେନ୍ ଇଜ୍ ଇକ୍ୱାଲ ଟୁ 120 meters, ଇନ୍ ହ୍ୱାଟ୍ ଟାଇମ୍ ଦେ ୱିଲ୍ କ୍ରସ୍ ଇଚ୍ ଅଦର ଇନ୍ ଅପୋଜିଟ୍ ଡିରେକ୍ସନ୍। ବଢ଼ିଆ କୋଶ୍ଚିନ୍ ଥିଲା। ତ ଏ ଜାଗାରେ କ'ଣ ଦେଇଛି କି? ଗୋଟେ ଟ୍ରେନ୍ କ୍ରସ୍ କରୁଛି 10 seconds, ଆଉ ଗୋଟେ ଟ୍ରେନ୍ କ୍ରସ୍ କରୁଛି କେତେ ସେକେଣ୍ଡରେ? 20 seconds। କିନ୍ତୁ ଦୁଇଟା ଟ୍ରେନ୍ର ଲେନ୍ଥ ଦେଇଦେଇଛି ଏ ଜାଗାରେ କେତେ? 120 meters ଦେଇଦେଇଛି। ତାହେଲେ ବର୍ତ୍ତମାନ କୁହନ୍ତୁ, ଇଏ ଯେଉଁ ଟେଲିଗ୍ରାମ ପୋଷ୍ଟକୁ ଯେଉଁ ଟେଲିଗ୍ରାଫ ପୋଷ୍ଟକୁ ଯେଉଁ ପାସ୍ କରୁଛନ୍ତି, ତା'ମାନେ ସେ ଓନ୍ଲି ନିଜର ଡିଷ୍ଟାନ୍ସକୁ ହିଁ କ୍ରସ୍ କରୁଛନ୍ତି। ତାହେଲେ ନିଜ ଡିଷ୍ଟାନ୍ସ କ୍ରସ୍ କରୁଛନ୍ତି କେତେ ମିଟରରେ? 120 meters ହେଉଛି ନିଜ ଡିଷ୍ଟାନ୍ସ। ଜଣେ କ୍ରସ୍ କରୁଛି 10 seconds, ଆଉ ଜଣେ କ୍ରସ୍ କରୁଛି କେତେ ସେକେଣ୍ଡରେ? 15 seconds। ତାହେଲେ କେତେ ଟାଇମ୍ ତାଙ୍କୁ ଲାଗିବ, କେତେ ସ୍ପିଡ୍ ତାଙ୍କର ହେବ? 120/10 ଜଣଙ୍କର ସ୍ପିଡ଼୍ ରହିବ, ଆଉ ଜଣ ସ୍ପିଡ୍ କେତେ ହେଇଯିବ? 120/15। ତ ଏଇଟା ହେଇଯିବ ଆପଣଙ୍କର କେତେ? 12 meters/s, ଆଉ ଜଣଙ୍କର ସ୍ପିଡ଼୍ ହେଇଯିବ କେତେ? 8 meters/s। ବୁଝିଲା କି ନାହିଁ କୁହନ୍ତୁ? ତାହେଲେ ଗୋଟେ ଟ୍ରେନ୍ର ସ୍ପିଡ଼୍ ଆପଣଙ୍କର ବାହାରିଲା 12 meters/s, ଆଉ ଗୋଟେ ଟ୍ରେନ୍ର ସ୍ପିଡ଼୍ ବାହାରିଲା 8 meters/s। ଇଫ୍ ଦ ଲେନ୍ଥ ଅଫ୍ ଦ ଇଚ୍ ହାଙ୍ଗଲା ତେ କ୍ରସ୍ କେଉଁଠି ଗଲା? ଅପୋଜିଟ୍ ଡିରେକ୍ସନ୍। ତ ସେମାନେ କ'ଣ କରୁଛନ୍ତି? ଅପୋଜିଟ୍ ଡିରେକ୍ସନ୍ ଯାଉଛନ୍ତି। ସେମାନଙ୍କର ନେଟ୍ ସ୍ପିଡ଼୍ କେତେ ହେଇଯିବ? ବର୍ତ୍ତମାନ ମୋତେ କୁହନ୍ତୁ ସେମାନଙ୍କର ନେଟ୍ ସ୍ପିଡ଼୍ କେତେ ହେଇଯିବ? ନେଟ୍ ସ୍ପିଡ଼୍ ହେଇଯିବ ଆପଣଙ୍କର ଏ ଦୁଇଟାକୁ ମିଶାଇ ଦିଅନ୍ତୁ, ଦ୍ୟାଟ୍ ଇଜ୍ ହେଇଯିବ ଆପଣଙ୍କର କେତେ? 20 meters/s। କେତେ ହେଇଯିବ ଆପଣଙ୍କର ନେଟ୍ ସ୍ପିଡ଼୍? 20 meters/s। ତାହେଲେ କୋଶ୍ଚିନ୍ ପଚାରିଛି, 2 trains ଅଫ୍ ଦ ଇକ୍ୱାଲ ଲେନ୍ଥ ଅଫ୍ 10 seconds ଆଣ୍ଡ 15 seconds ରେସ୍ପେକ୍ଟିଭଲି ଟୁ କ୍ରସ୍ ଦ ଟେଲିଗ୍ରାଫ ପୋଷ୍ଟ। ଇଫ୍ ଦ ଲେନ୍ଥ ଅଫ୍ ଇଚ୍ ଟ୍ରେନ୍ ଇଜ୍ ଇକ୍ୱାଲ ଟୁ 120 meters, ତାହେଲେ ସେମାନଙ୍କ ନେଟ୍ ସ୍ପିଡ଼୍ ହେଇଗଲା କେତେ ମୋତେ ଏ ଜାଗାରେ କୁହନ୍ତୁ? 120 meters/s। ତାହେଲେ ସେ ଟୋଟାଲ କେତେ ଡିଷ୍ଟାନ୍ସ କଭର କରିବେ? 120 + 120 କେତେ ହେଇଯିବ ଆପଣଙ୍କର? 240। ତ 240 meters କଭର କରିବାର ଅଛି। ତାଙ୍କ ସ୍ପିଡ଼୍ ହେଉଛି କେତେ? 20 meters/s। ତାହେଲେ କେତେ ଟାଇମ୍ ଲାଗିବ ସେମାନଙ୍କୁ ମୋତେ କୁହନ୍ତୁ? 12 seconds। ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ଏ ଟ୍ରେନ୍ 108 meters ଲଙ୍ଗ ମୁଭିଂ ଆଟ୍ ସ୍ପିଡ୍ ଅଫ୍ 50 km/h। ଏ ଟ୍ରେନ୍ କ୍ରସ୍ କରୁଛି 100 meters ଲଙ୍ଗ କମିଂ ଫ୍ରମ୍ ଅପୋଜିଟ୍ ଡିରେକ୍ସନ୍ ଇନ୍ 6 seconds। ତାହେଲେ ଦୁଇଟା ଟ୍ରେନ୍ ଦେଇଛି, ଗୋଟେ ଟ୍ରେନ୍ର ଲେନ୍ ଦେଇଛି 108 meters, ଆଉ ଗୋଟେ ଟ୍ରେନ୍ର ଲେନ୍ ଦେଇଛି 112 meters। ଦୁଇ ଜଣ କ୍ରସ୍ କରୁଛନ୍ତି କେତେ ସେକେଣ୍ଡରେ? 6 seconds। ଯଦି ଗୋଟେ ଟ୍ରେନ୍ର ସ୍ପିଡ଼୍ ଆପଣଙ୍କର ରହିଲା 50 km/h, ଦେନ୍ ନେକ୍ସଟ ଟ୍ରେନ୍ର ସ୍ପିଡ୍ କେତେ ହେବ? ବଢ଼ିଆ କୋଶ୍ଚିନ୍ ଅଛି। ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣଙ୍କୁ କରିବି। ଅପୋଜିଟ୍ ଡିରେକ୍ସନ୍ ଅଛି, ତ ଫାର୍ଷ୍ଟ ଏ ଜାଗାରେ ସେମାନଙ୍କର ନେଟ୍ ସ୍ପିଡ଼୍ ବାହାର କରିବାର ଅଛି ବା ଇଫେକ୍ଟିଭ୍ ସ୍ପିଡ଼୍ ବାହାର କରିବାର ଅଛି। ତ କେତେ ଡିଷ୍ଟାନ୍ସ କଭର କରିବେ? ନା ସାର୍, ଦୁଇଟା ଟ୍ରେନ୍ର ଡିଷ୍ଟାନ୍ସ ଯେତିକି ହେବ। ତ ଗୋଟେ ଟ୍ରେନ୍ ଡିଷ୍ଟାନ୍ସ ହେଉଛି 108, ଆଉ ଗୋଟେ ଟ୍ରେନ୍ର ଡିଷ୍ଟାନ୍ସ ହେଉଛି କେତେ ଆପଣଙ୍କର? 112। ଦୁଇଟାକୁ ମିଶାଇ ନିଅନ୍ତୁ, କେତେ ହେଇଗଲା ଆପଣଙ୍କର? 220। ତାହେଲେ ଏଇ 220 meters କ୍ରସ୍ କରୁଛନ୍ତି କେତେ ସେକେଣ୍ଡରେ? 6 seconds। ତାହେଲେ ସେମାନଙ୍କର ସ୍ପିଡ଼୍ କେତେ ହେଇଯିବ ମୋତେ କୁହନ୍ତୁ? ନା 220/6। ତ ସେମାନଙ୍କର ସ୍ପିଡ଼୍ ହେଇଗଲା କେତେ? 220/6 meters/s। ତ ମିଟର ପର୍ ସେକେଣ୍ଡ ମୋତେ କ'ଣ କରିବାର ଅଛି? km/h କନଭର୍ଟ କରିବାର ଅଛି। ତ ମୁଁ କ'ଣ କରିବି? 18/5 ମଲ୍ଟିପ୍ଲାଏ କରିବି। 6 କାଟିଲେ 3, 5 × 20, 5 × 20। ବୁଝିଲା କି ନାହିଁ କୁହନ୍ତୁ? ତାହେଲେ ସେମାନଙ୍କର ଇଫେକ୍ଟିଭ ସ୍ପିଡ଼୍ କେତେ ହେଇଯିବ? ନା ଆପଣଙ୍କର 44 × 3 = 4 = 12 132 ହେଇଯିବ। ତ ସେମାନଙ୍କର ଇଫେକ୍ଟିଭ ସ୍ପିଡ଼୍ କେତେ ହେଇଗଲା? 132 km/h। କେତେ ହେଇଗଲା? 132 km/h। ସେମାନଙ୍କର ଇଫେକ୍ଟିଭ ସ୍ପିଡ଼୍ ମୁଁ ପାଇଗଲି ଏ ଜାଗାରେ କେତେ? 132 km/h।
କିନ୍ତୁ ଗୋଟେ ଟ୍ରେନ୍ର ସ୍ପିଡ୍ ହେଉଛି କେତେ 50 କିଲୋମିଟର ପର ଆୱାର ତାହେଲେ ନେକ୍ସଟ ଟ୍ରେନ୍ର ସ୍ପିଡ୍ କେତେ ହେଇଯିବ 132 ମାଇନସ୍ 50 ଇକ୍ୱାଲ୍ ଟୁ 82 କିଲୋମିଟର ପର ଆୱାର ଅପସନ୍ ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର ପୁରା ଲାଇନ୍ ବାଇ ଲାଇନ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ କରି ମୁଁ ଆପଣଙ୍କୁ ଉପରକୁ ନେଇଯାଉଛି ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟାକି ହେଉଛି ଏଜିର ଲାଷ୍ଟ କ୍ୱେଶ୍ଚିନ୍ ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଟୁ ଟ୍ରେନ୍ସ ଆର୍ ରନିଂ 40 କିଲୋମିଟର ପର ଆୱାର ଆଣ୍ଡ 20 କିଲୋମିଟର ପର ଆୱାର ରେସ୍ପେକ୍ଟିଭଲି ଇଫ୍ ଦ ଇନ୍ ସେମ୍ ଡିରେକ୍ସନ୍ ଫାଷ୍ଟ ଟ୍ରେନ୍ କମ୍ପ୍ଲିଟଲି ପାସ୍ ଏ ମ୍ୟାନ୍ ସିଟିଂ ଇନ୍ ଦ ସ୍ଲୋୟର୍ ଟ୍ରେନ୍ ଇନ୍ 5 seconds ହ୍ୱାଟ୍ ଇଜ୍ ଦ ଲେନ୍ଥ ଅଫ୍ ଦ ଫାଷ୍ଟ ଟ୍ରେନ୍ ବଢ଼ିଆ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ ଗୋଟେ ଟ୍ରେନ୍ 40 କିଲୋମିଟର ପର ଆୱାର ଯାଉଛି ଆଉ ଗୋଟେ ଟ୍ରେନ୍ 60 କିଲୋମିଟର 20 କିଲୋମିଟର ପର ଆୱାର ଯାଉଛି କିନ୍ତୁ ଯେଉଁଟା 40 କିଲୋମିଟର ପର ଆୱାର ଯାଉଛି 20 କିଲୋମିଟର ପର ଆୱାର ଯାଉଥିବା ଗୋଟେ ଟ୍ରେନ୍ରେ ବସିଥିବା ଏକ ଯାତ୍ରୀକୁ 5 seconds ଅତିକ୍ରାନ୍ତ କରୁଛି ତାହେଲେ ସେ ପଚାରିଲା ଫାଷ୍ଟ ଯାଉଥିବା ଟ୍ରେନ୍ର ଲେନ୍ଥଟା କେତେ ତ ମୁଁ ଆପଣଙ୍କୁ କ'ଣ କହିଛି 5 seconds ସେମାନଙ୍କର ଇଫେକ୍ଟିଭ୍ ସ୍ପିଡ଼୍ରେ ସେ ଯେତିକି ଡିଷ୍ଟାନ୍ସ କଭର୍ କରୁଥିବେ ସେଇ ଡିଷ୍ଟାନ୍ସଟା ହେଉଛି କ'ଣ ନା ଯେଉଁ ଟ୍ରେନ୍ଟା ବସିଥିବା ଯାତ୍ରୀକୁ କ୍ରସ୍ କରୁଛି ତା'ର ଲେନ୍ଥ ସାଥିରେ ସମାନ ତ ଆମେ ଏ ଜାଗାରେ କ'ଣ କରିବା ସେମାନଙ୍କର ଫାଷ୍ଟ ଇଫେକ୍ଟିଭ୍ ସ୍ପିଡ଼୍ ବାହାର କରିବା ତ ସେମାନଙ୍କର ଇଫେକ୍ଟିଭ୍ ସ୍ପିଡ଼୍ କେତେ ହେଇଯିବ 20 kilometers per hour ତ ଇଫେକ୍ଟିଭ୍ ସ୍ପିଡ଼୍ ହେଇଗଲା 20 kilometers per hour ମୋତେ କ'ଣ କରିବାର ଅଛି ମିଟର ପର ସେକେଣ୍ଡରେ କନଭର୍ଟ କରିବାର ଅଛି ତ ସିମ୍ପ୍ଲିଫାଏ କଲେ ଆପଣଙ୍କୁ କେତେ ହେଇଯିବ 50/9 ତା ମାନେ ଆପଣଙ୍କର ସ୍ପିଡ଼୍ କେତେ ହେଇଗଲା 50/9 ମିଟର ପର ସେକେଣ୍ଡ ତାହେଲେ ସେମାନଙ୍କର ଇଫେକ୍ଟିଭ୍ ସ୍ପିଡ଼୍ ହେଇଗଲା କେତେ 50/9 ମିଟର ପର ସେକେଣ୍ଡ ତ ସେ କ୍ରସ୍ କରୁଛି କେତେ ସେକେଣ୍ଡରେ 5 seconds ଯଦି ସେ ଟ୍ରେନ୍ର ସ୍ପିଡ଼୍ ଦୁଇଟା ଟ୍ରେନ୍ର ଇଫେକ୍ଟିଭ୍ ସ୍ପିଡ଼୍ ହେଇଗଲା 50/9 ତାହେଲେ ସେମାନେ 5 seconds କେତେ ଗତି କରିବେ ନା 50/9 × 5 ଦ୍ୟାଟ୍ ଇଜ୍ 250/9 ତାହେଲେ ସେମାନେ କେତେ ଡିଷ୍ଟାନ୍ସ କଭର୍ କରୁଛନ୍ତି 5 seconds ନା 250/9 ମିଟର ଡିଷ୍ଟାନ୍ସ କଭର୍ କରୁଛନ୍ତି ତାହେଲେ ଏଇ ଯେଉଁ ଡିଷ୍ଟାନ୍ସଟା ହେଉଛି ଆପଣ କାହା ସାଥିରେ ସମାନ ନା ଯେଉଁ ଟ୍ରେନ୍ କ୍ରସ୍ କରୁଛି ତା'ର ଲେନ୍ଥ ସାଥିରେ ସମାନ ତାହେଲେ ଫାଷ୍ଟ ଟ୍ରେନ୍ର ଲେନ୍ଥ କେତେ ହେଇଯିବ ଆପଣଙ୍କର 250/9 ତ 250/9 ଅପସନ୍ରେ ନାହିଁ ଆକୁ ଆପଣମାନେ ଭଗ୍ନାଶରେ କନଭର୍ଟ କରିଦିଅନ୍ତୁ ମିଶ୍ର ଭଗ୍ନାଶରେ କନଭର୍ଟ କରିଦିଅନ୍ତୁ ତ ହେଇଯିବ ଆପଣଙ୍କର 9 × 2 = 18 ହେଲା 9 × 7 = 63 7/9 27.7/9 ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର ତ ଦେଖନ୍ତୁ ଇଏ ଥିଲା ଆପଣଙ୍କର ଓଭରାଲି 12-13 କୋଶ୍ଚିନ୍ ତ ଆପଣଙ୍କୁ ଆଉ ମଧ୍ୟ କୋଶ୍ଚିନ୍ ମୁଁ 5 ଆପଣଙ୍କୁ ହୋମୱାର୍କ ଆକାରରେ ପ୍ରୋଭାଇଡ଼୍ କରିଦେବି ଏହାର ଆନ୍ସର ଆପଣ ଡେଫିନେଟଲି ଜଣେଇବେ ନାଇଁ ତ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଏହାର ଆନ୍ସର ମଧ୍ୟ ଅପଲୋଡ଼୍ କରିପାରିବେ ଧନ୍ୟବାଦ